ଆପଣ ଦେଖୁଛନ୍ତି ଆମ୍ ଟିଭି। ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜ ମହେଶ୍ୱରପୁର ଅଞ୍ଚଳକୁ ପଶି ଆସିଥିବା ଏକ ହରିଣ କୁକୁର ଆକ୍ରମଣରେ ମୃତ୍ୟୁବରଣ କରିଛି। ଖବର ପାଇ ବନ ବିଭାଗ ମୃତ ହରିଣଟିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଆଜି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଏକ ମାଈ ହରିଣ ଚନ୍ଦ୍ରଶେଖରପୁର ଗ୍ରାମ ମଧ୍ୟରେ ଦୋଳିତା ଗ୍ରାମ କାଜୁ ଜଙ୍ଗଲରେ ପ୍ରବେଶ କରିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ତା ପୂର୍ବରୁ ବୁଲା କୁକୁରଙ୍କ ଆକ୍ରମଣରେ ହରିଣଟି ଆହତ ହୋଇଥିଲା। ମୁର୍ମୁଷ ଅବସ୍ଥାରେ ବନ ବିଭାଗ ହରିଣଟିକୁ ଉଦ୍ଧାର କରିଥିଲେ ହେଁ ହରିଣଟିର ମୃତ୍ୟୁ ଘଟିଥିଲା। ପରେ ବନ ବିଭାଗ ହରିଣଟିକୁ ଆଣି ତାର ଶବ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ପରିସରରେ ପୋତି ଦେଇଛନ୍ତି। ହରିଣଟିର ବୟସ ଅନୁମାନ 4 ବର୍ଷ ହେବ ବୋଲି ବନ ବିଭାଗ ଆକଳନ କରୁଛି। ହରିଣଟି ଖାଦ୍ୟ ଅନୁସରଣରେ ଜଙ୍ଗଲରୁ ଜନବସତି ଆଡ଼େ ପଶି ଆସିଥିବା ବେଳେ କୁକୁର ଆକ୍ରମଣରେ ମୃତ୍ୟୁ ହୋଇଥିବା ଚମ୍ପୁଆ ରେଞ୍ଜ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝରର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।